କାଲି ମୁଁ ମାର୍କେଟରୁ ଆସିଲା ବେଳେ କିଛି ଶୁଖୁଆ ନେଇକି ଆସିଥିଲି। ଆଜି ସକାଳୁ ଉଠୁ ଉଠୁ କହିଲି ବୋଉକୁ, ବୋଉ ପଖାଳ ଭାତ ସହିତ ଟିକେ ଶୁଖୁଆ ଭଜା ବନେଇଦେଲୁ। ଆଉ ଏମିତିରେ ମଧ୍ୟ ମୁଁ ବହୁତ ଦିନ ହେଲା ପଖାଳ ଭାତ ସହିତ ଶୁଖୁଆ ଭଜା ଖାଇନି। ଆଉ ବୋଉ ମୋ କଥା ଶୁଣିକି ଚାଲିଲା ଶୀଘ୍ର ମୋ ପାଇଁ ଶୁଖୁଆ ଭଜା ବନେଇବା ପାଇଁ। ଆଉ ଏଇ ଶୁଖୁଆକୁ ଆମର ଏପଟେ ଶାବଳ ଶୁଖୁଆ କହୁଛନ୍ତି। ଆଉ ଆପଣ ମାନଙ୍କର ସେପଟରେ କଣ କହୁଛନ୍ତି କମେଣ୍ଟରେ କହିବେ ତ। ଚାଲନ୍ତୁ ଦେଖିବା ମୋ ବୋଉ ହାତ ତିଆରି ଶୁଖୁଆ ଭଜା। ବୋଉ ପ୍ରଥମେ ବେସରକୁ ବାଟିକି ରଖିଦେଇଥିଲା। ଆଉ ବୋଉ ଶୁଖୁଆକୁ ଓଳେଇକି କାଟିକି ଭଲସେ ଧୋଇକି ରଖିନେଲା। ତା ସହିତ ବାଟି ରଖିଥିବା ବେସରକୁ ଦେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ପକେଇ ଭଲସେ ଗୋଳେଇ ନେଲା। ତାପରେ ଚୁଲି ଲଗେଇ ତାୱାକୁ ବସେଇ ତେଲ ଗରମ ହୋଇ ସାରିବା ପରେ ଗୋଳା ଯାଇଥିବା ଶୁଖୁଆକୁ ସେଥିରେ ପକେଇ ଦେଲା। ସବୁ ଶୁଖୁଆ ପକେଇ ସାରିବା ପରେ ଗୋଟେ ସାଇଡ୍ ହବା ପାଇଁ ଛାଡି ନେଲା। ଆଉ ଶୁଖୁଆର ଯୋଉ ବାସ୍ନା, ସେଥିରେ ମୋ ପେଟ ପୁରି ଯାଉଥିଲା। ଆପଣ ମାନଙ୍କ ସହ କଥା ହବା ଭିତରେ ବୋଉ ଆମର ଶୁଖୁଆ ଭଜା ପୁରା ରେଡି କରିଦେଲା। ଏବେ ଗୋଟେ ଜାଗାକୁ ସବୁ ଶୁଖୁଆ ଭଜାକୁ ବାହାର କରି ରଖିନେଲା। ତାପରେ ବୋଉ ଚାଲିଲା ଏବେ ମୋ ପାଇଁ ପଖାଳ କଂସା ରେଡି କରିବା ପାଇଁ। ଶୁଖୁଆ ଭଜାଟା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଦେଖା ଯାଉଥିଲା। ମୁଁ ଆଉ ଡେରି ନକରି ବସି ପଡିଲି ଆକୁ ଖାଇବା ପାଇଁ। ତାପରେ ବୋଉ ଆଣିକି ପଖାଳ ଭାତ ସହିତ ଶୁଖୁଆ ଭଜାକୁ ଆଣିକି ଦେଲା। ପଖାଳ ସହିତ ଶୁଖୁଆ ଭଜାଟା ନା ବହୁତ ଟେଷ୍ଟି ଥିଲା। ବହୁତ ଦିନ ପରେ ମନ ଶାନ୍ତି କରିକି ପଖାଳ ଗଣ୍ଡେ ଖାଇଲି।